ସାଙ୍ଗମାନେ ଭାଇନାଙ୍କ ବଡ଼ ପୁଅଙ୍କର ଜଣେ ଭଉଣୀ ଏବେ ଆଣିକି ଦେଇଥିଲେ ମାଛ। ଦେଖନ୍ତୁ କେତେ ଦେଇଛନ୍ତି, ଭାକୁର ମୁଣ୍ଡ ମାନେ କେଡ଼େ କେଡ଼େ ହେଇଛି। ଦେଖୁଛୁ ତ ଚୁଙ୍ଗୁଡ଼ି ପାତୁଆ ମାଛ, ଇଏ ପୁଣି ଜାଗଲା, ଇଏ ଚିଲିକାରୁ ଆଇଛି ଖାସ୍ ଭାଇନାଙ୍କ ପାଇଁ। ଭାଇନା ଏଦିନ କରିଥିଲେ ନା ମାଛ ପାଇଁ କଳି, ତାର ସମାଧାନ କରିଥିଲେ ତାଙ୍କ ବଡ଼ ପୁଅ। ପୁଣି ଭାଇନା ଦୋକାନରୁ ଆସିକି କ'ଣ ହିସାବ କଲେଣି ବାହାରେ ଆସିକି। କେତେ କଷ୍ଟମର ଦେଖୁଛନ୍ତି, ସକାଳୁ ସକାଳୁ ପୁରା ଗହଳି ଭାଇନାଙ୍କ ପାନ ଖାଇବା ପାଇଁ। ପୁଣି ତାଙ୍କ ଘର ମଣି ପୁରା ଗରମ ଗରମ ଚା ପିଇକି କହୁଛନ୍ତି ଓ କି ଶୀତ। ପୁଣି ଚକୁଳି କରିଦେଲେଣି ଭାଇନାଙ୍କ ପାଇଁ, କେତେ ଚିନ୍ତା। ଭାଇନା କହିଲେ ଖାସ୍ ଟିକେ ଲଙ୍କା ଗୋଟେ ରଖିଥିବ ଚକୁଳି ଉପରେ। ପୁଣି ଭାଇନା ବଢ଼ିଆଳ ଧରିକି ଆଇଲେଣି ମାଟି ଘରୁ ବାହାରିକି, କେତେ ବଢ଼ିଆଳ। ପୁଣି ଶାଗ ପାଳୁଅ ସାରୁ କିଏ ଆଣିକି ପୁଣି ଦେଇଛନ୍ତି ଆଉ ଭାଇନାଙ୍କ ପାଇଁ ଆଉ। ପୁଣି ଘରମଣି ଭାଜିଲେଣି ଆଳୁ ଭଜା, ପୁଣି ଶାଗ ଇଏ କଲେଣି ଭଜା ଖାଇବା ପାଇଁ ରେଡ଼ି କଲେଣି। ପୁଣି ମାଛ ଭଜା ଚାଲିବ ଏଇନେ କରେଇରେ ଖାଡ଼ ଖାଡ଼। ଶାଗ ପଡ଼ିଗଲା, ଏଠି ଦେଖ ମାଛ ଆସିଗଲା, କେତେ ପ୍ରକାର ମାଛ ଏନେ ଭାଜିବେ ଘରମଣି। ଦେଖନ୍ତୁ କି ସୁନ୍ଦର ଲାଗୁଛି ମାଛ ଗୁରା, କିନ୍ତୁ କ'ଣ କରିବା, ଆମେ ତ ଦି ଭାଇ ଖାଉନୁ ଆଉ, ଖାଲି ଭାଇନା ଖାଉଛନ୍ତି। ଆଉ ଜଣେ ମିଟୁଆ ଖାଉଛନ୍ତି, ଦେଖ ମିଟୁଆ ଖାଇକି କହୁଛନ୍ତି ଓଃ କି ହେଇଛି ଆଜି ଖାଇବାଟା, ଖାଲି ଖାଇବା ଉଡ଼ିଲା ଆଉ। ଲାଷ୍ଟକୁ ଘରମଣି ଟମାଟୋ ପାଗ ଏଇନେ ଭାତ ଖାଉଛନ୍ତି, ଆଇଁଷ ତ ଖାଉନାହାନ୍ତି ଆଉ, ଖାଲି ଦେଖୁଛନ୍ତି ଆଉ। ତାପରେ ବାହାରେ ଆମର କାଳୁ, ତା ପାଇଁ ଗୋଟେ ଥୁଆ ହେଉଛି ଖାଇବା, ମିଟୁଆ ଭାଇ ଥଉଛନ୍ତି। ପୁଣି କିଏ ଏଇଟା ଆଜି ଦାଣ୍ଡ ପହଁରା ଚାଲିଛି, ସବୁ ଶୁଖୁଆ ଫୁକୁଆ ନେଇକି କ'ଣ କରୁଛନ୍ତି ଦାଣ୍ଡ ପହଁରା। ମା କାଳିକାଣ୍ଡି ପିଠା ହେଉଛି, ଭୁଲରେ ବାହାରି ପଡ଼ିଲା ପାଟିରୁ ଶୁଖୁଆ। ହଉ କ୍ଷମା କରିଦେବେ, ମାଫ କରିଦେବେ ମା। ଭାଇନାଙ୍କ ଦୋକାନରେ ପୁଣି ଗହଳି ଲାଗିଗଲା କଷ୍ଟମର ପାଇଁ। ଆପଣ ଲାଇଭ୍ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ସାଙ୍ଗମାନେ।